भिखारी भिखारुणी देता को गोलारे धक्का के मौके तुम्हारा छाड़ी देगा। भारत मैं भारत मारो तू बोले चलो मारो तू अरे पापा वो भारी रसोड़ा पड़ता था मैं तो बाबू भारत बाबू सुनो तो बाबू अब चलो वो भलो डायलॉग कही तो स्त्री भलो नाची इति समय भाई मो मन को तमे खुशी कर देथिलो सही खुशी रे मो तरफ को तुम मान को बख्शिश एई 500 टका देखी रखी कारण तो भली ड्रामा भला को एमिति पुरस्कार हुए तो को मंच रे मिली बाबू कथा मानिबा मोर होछि धर्म हे भगवान मते क्षमा कर मो दादा कने चम्मा बनो लोक नुआ ते कने लोक को घर डकै के बाड़ी बाड़ी घर बाहर कर देले ये को तो ते बस सिद्ध जाने बा डार्लिंग ठीक है डार्लिंग डार्लिंग भाई डार्लिंग घर ना दिखे ताको मूड ऑफ अछि बोलला ताको मोड़ पछि हां एते कोन कोन करता सबने गरीब बोली को मनुष्य नथि सबने को कुकुर आ गले भाई तू यार छोड़ कोन कहछु देखिलो वो काहा को संग में के आछे देख संपत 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 शीतल अरे तुम भाई एमती कौन कहते बुझिलु डार्लिंग पर मते कहिथिले आज संपत को नहीं घर को आसीबा को ताको बापा शिवा पंडा आ तुम मां सारिया पंडा भी आज एठी आसीथिले कोन कहले तुमे मामा बो एठी आसीथिले ताको बापा ना बहुत बढ़िया बढ़िया देखते पंडा डायलॉग कहिले ना एठी भी आज चलो तो घर को तांको सह मोर कथा बा तुम बापा को डायलॉग सुन से परे मो दादा मो खुशी रे ताले भी माइलु अच्छा आ तापरे काली माटो तुम बापा को मो दादा बाटी बाटी घर बाहर कर देले मो घरे छिड़ा ही एथे थोड़े पार्टी करबा को तू साहस करू केमिति थे आपण संपत को बाबा को घर को डाकी ताको असलन करचंती ताको मारा मारिचंती तू अरे तू मुंडो खराब हे जायछि ना कोन
ମୁଁ କାଲି ଯାହାକୁ ଭଲ ପାଉଛି ତାକୁ ବାହା ହେବାର ନିଷ୍ପତ୍ତି ନେଇଛି ତାଙ୍କ ବାପା ମାଆଙ୍କୁ ମୋ ପରି ଘର ଅସମ୍ମାନ କରି ବାହାର କରିଦେବି ଏ କଥା ତୁ ଭାବିପାରିଲୁ କେମିତି? ତାହେଲେ ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ ଅତ କହିଲା ମୁଁ ସେଇମାନଙ୍କୁ ଜୋତାରେ ପିଟି ଘର ବାହାର କରିଦେଇଛି ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ ତା ଭିତରୁ ଜଣେ ଡ୍ରାମା ବାଲା ଆଉ ଜଣେ 300 ଟଙ୍କିଆ ଶାଢୀ ପିନ୍ଧିଥିବା ସେ ଡ୍ରାମା ବାଲାର ସ୍ତ୍ରୀ ଆରେ ସେମାନେ ମୋ ନନା ବୋଉ ଏବେ ସେ ନନା ବୋଉର ପୁଅ ମୋ ଘରର ଜୟୀ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ ସ୍ୱପ୍ନଟା କାହା ବାପାର ଚାକିରି ନୁହଁ ତଥାପି ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି ବାସ୍ ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି ସେମାନେ ତାଙ୍କ ନିଜ ଇଚ୍ଛାରେ ଟିକେ ଆସିନଥିଲେ ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ଘରକୁ ଆସିଥିବା ମଣିଷ ଅତିଥି ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ ଆଉ ଯେ ଅତିଥିଙ୍କ ସମ୍ମାନ କରେ ସେ ଗୋଟେ ନିର୍বোଧ Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ ହେଲେ ଆପଣ ଜଣେ ମଣିଷ ପରିଆ ନଥିବା ଅମଣିଷ ଆପଣ ସମ୍ପଦକୁ ବାପାକୁ ମାରିଲେ ତାଙ୍କ ବୋଉକୁ ମାରିଲେ ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ ଏକଥା ମୁଁ ଆଠୁ ସହିପାରିବିନି ମିଷ୍ଟର ସୋରିଆ ଯାଦବ ମିତ୍ର ଆସୁଛି ସିଧୁ ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାଆକୁ ମାଡ଼ ମରାଗଲା ତାଙ୍କୁ ଧକ୍କା ମାରି ଏ ଘର ବାହାର କରି ଦିଆଗଲା ଏମିତିକି ମୋ ଉପରକୁ ହାତ ଉଠାଗଲା ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ଠିଆ ହବାକୁ ଚାହୁଁନି ଯଦି ପାରିବ ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ ଆଜି ତମେ ଯଦି ଏକା ଚାଲିଯିବ ତାହେଲେ ମୁଁ ଭାବିବି ତୋ ଭଲ ପାଇବା ଥିଲା ଚଳ ନା ତୁ ମତେ ବୁଝିବାକୁ ଚେଷ୍ଟା କର ସବୁ ବୁଝିଛି ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ ଏ ଘରକୁ ଗୋଟାଏ ମିନିଟ ରହିବାକୁ ଚାହେଁନି ତାହେଲେ ତମ ଆମଠୁ ପଳେଇଯିବ ତାହେଲେ ମୁଁ ଆତ୍ମହତ୍ୟା କରିବି और कहो वो हत्या କରିଦେବୁ ହଁ ମୁଁ ଆତ୍ମହତ୍ୟା କରିବି ଭାଇ ଆପଣଙ୍କ ଟାଟା ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଆପଣଙ୍କ ଇତିହାସ ବି ସେଇଆ କହେ ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି ତୁ କଥା କହିବାର ସୀମା ତ ଆପଣ ଅନେକ ଥର କହିଛନ୍ତି ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି 12 ମଜା ବିକୁଥିଲେ ଆପଣ ପଟେ ପାଟି କରି କହୁଥିଲେ 12 ମଜା ଖାଅ 12 ମଜା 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 ଯିଏ ଖାଇବ 12 ମଜା ତାକୁ ଲାଗିବ ଭାରି ମଜା ଯିଏ ଖାଇବ 12 ମଜା ତାକୁ ଲାଗିବ ଭାରି ମଜା ଆସିବ ମଜା ହୋଇବ ମଜା ମନେ ପଡିଯିବ ଆଏ ମଜା 12 ମଜା ଖାଅ 12 ମଜା 12 ମଜା ଖାଅ 12 ମଜା 12 ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନ ପୁଳାଇ ଗୁପ୍ତ ଘର ପାଇଲେ ଆଉ ସେଇ ଗୁପ୍ତ ଘରକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସ ଲଗେଇ କୋଟିପତି ହେଲେ ପାଇନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ 12 ମଜା ବିକ୍ରି କରୁଥାନ୍ତେ 12 ମଜା ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ ଠିକ ଅଛନ୍ତି ତାହେଲେ ଶୁଣି ରଖନ୍ତୁ ଆପଣ ସମ୍ପଦଙ୍କ ବାପା ବୋଉ ଏ ଘରେ